ନମସ୍କାର, ଡି ସି କୋର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିଶୁ ବାଟିକା ଖୋଲିବ, ସେ ବିଷୟରେ। କେଉଁ କୋର୍ସ କଲେ ଆପଣମାନଙ୍କର ଜବ୍ ନିଶ୍ଚିତ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ପ୍ରାଇମେରୀ ସ୍କୁଲରେ ତ ଡି ଏଲ୍ ଏଡ଼୍ ପିଲା ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏନ୍ ଇ ପି ଲାଗୁ ହେଇଯାଇଛି, ଏନ୍ ଇ ପି ଲାଗୁ ହେବା ଫଳରେ ଯେଉଁ 5ରୁ 6 ବର୍ଷର ପିଲାଙ୍କ ପାଇଁ ଶିଶୁ ବାଟିକା 3, ବର୍ତ୍ତମାନ ସେଇଟା ଆମର ବିଦ୍ୟାଳୟରେ ଯୋଡ଼ିବା ପାଇଁ ଯାଉଛି, ପ୍ରାଥମିକ ବିଦ୍ୟାଳୟରେ। ସେଥିପାଇଁ ଡି ସି କୋର୍ସ କରିଥିବା ଟିଚର୍ମାନଙ୍କର ଆବଶ୍ୟକତା ପଡ଼ିବ। ତେଣୁ ବର୍ତ୍ତମାନ ତ ଆରମ୍ଭ ହେଇନାହିଁ ପ୍ରୋସେସ୍ ରିକ୍ରୁଟମେଣ୍ଟର। ଯେତେବେଳେ ଷ୍ଟାର୍ଟ ହେବ, ଆପଣ ତା ପୂର୍ବରୁ କୋର୍ସଟି କରିକି ରଖିଥିଲେ ଭଲ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଏ କୋର୍ସ କରିବା ପାଇଁ, ଇଗ୍ନୋରେ ବର୍ତ୍ତମାନ ଏହାର ଆଡ଼ମିସନ୍ ଚାଲୁ ରହିଛି। 31 ଜାନୁଆରୀ ତା'ର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ ଚାହିଁବେ, ଏବେ ଆଡ଼ମିସନ୍ କରିପାରିବେ। ହୁଏତ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ଏହାର କୋର୍ସ ଫିସ୍ 3000 ଟଙ୍କା ରହୁଛି ଆଉ ରେଜିଷ୍ଟ୍ରେସନ୍ ଫିସ୍ 300 ଟଙ୍କା। ତିନୋଟି ସବଜେକ୍ଟ ରହୁଛି, ଡି ସି 1, ଡି ସି 2 ଆଉ ଡି ସି 3 ଏବଂ ପ୍ରୋଜେକ୍ଟ ୱାର୍କ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କୁ ଯେକୌଣସି ପ୍ରି ସ୍କୁଲରେ ଯାଇକି ସେଇଟା କରିବା ପାଇଁ ପଡ଼ିବ। ଆଉ ଡି ସି 1, 2, 3ର ଆସାଇନମେଣ୍ଟ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ଷ୍ଟଡ଼ି ସେଣ୍ଟରରେ ଯାଇକି। ଏଇ କୋର୍ସର ଡ୍ୟୁରେସନ୍ ହେଉଛି ୱାନ୍ ଇୟର୍। ତେଣୁ ଆପଣ ଘରେ ରହିକି ବି କୋର୍ସ କରିପାରିବେ। ଦେଖନ୍ତୁ, ଯେଉଁ ଆସାଇନମେଣ୍ଟ ଆପଣ ଚାହିଁଲେ ଘରେ ବସିକି ବି ବହୁତ କମ୍ ସମୟ ଭିତରେ ଲେଖିକି ତାକୁ ସବମିଟ୍ କରିପାରିବେ। ପ୍ରୋଜେକ୍ଟ ତ ଅନଲାଇନ୍ରେ ବି ଲାଗୁ ଯେଉଁ ମିଳିଯାଉଛି, ତେଣୁ ଆପଣ ପ୍ରୋଜେକ୍ଟ ବି ଚାହିଁଲେ ଯେଉଁ ଅନଲାଇନ୍ରେ ମଗେଇକି ସବମିଟ୍ କରିପାରିବେ, କିନ୍ତୁ କିଛି ଲେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ଆଉ ଏହାର ଯେଉଁ ଓଡ଼ିଶାରେ ଖାସ କରିକି ରିଜନାଲ୍ ସେଣ୍ଟର 10ଟାରୁ 12ଟା ଅଛି, ଯେମିତିକି ଭୁବନେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, ଏସବୁ ଜିଲ୍ଲାରେ ଅଛି। ଆପଣ ଦେଖିକି ଆଡ଼ମିସନ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଆଉ କିଛି